ବରଗିଆର ମାଇକ ଝିଅ ରପତକ୍ଷର ମାଇକ ଝିଅ ଆଉ ନେଲା ନେଲା ଷ୍ଟାଇଲ ସମାନ ସପ୍ତାହେ ମୁଁ ଥିଲି ମ୍ୟାଡାମ ବିଏ ପାସ୍ କରିଛି ମୋ ଘରଟା ଇଞ୍ଜିନିୟର ଚାକିରି ରପତକ୍ଷର ମାଇକ ଝିଅ ନେଇକିରି ପକାଇ ଦେଖିନଥିଲା ନା ବେପାର ଅସ୍ତି ନେଇଥିଲା ବେପାର ଅସ୍ତି ନେଇକିନା ଯେ ପର ବେପାର କଣ୍ଟିକି ବିକ୍ରି 1 ଲକ୍ଷ ଖର୍ଚ୍ଚ କରିଛି ହେଲା ପ୍ରଶାନ୍ତି ମିରି ଭୋର ଗଲା କି ଭୋଜି କରିବି ସେ ପଇସା ଖାଇବା ସେ ପଇସା ଦେବି ମୁଁ ମାସିଆରେ ଟଙ୍କା ଖଞ୍ଜା କରି ମୋର କି ଗୁରୁ ବାନ୍ଧେ ସେ ପଇସା ରହିଲା 2 କିସ୍ତି ମୁଁ ଗୋଟେ ଗୁରୁକୁ କୁକୁଡ଼ା ଉଠେଇବି ମୋ ମୁଣ୍ଡ ପିଛା ମୋର 60,000 ରପତକ୍ଷର ମାଇକ ଝିଅ ପଇସା ଖାଇ ଯାହା କଲା କଲା ଭଳିଆ କଲା ଗାଁଟାକୁ ମୁହଁ ବନ୍ଧେଇ ରପତ ବନ୍ଧେଇଲାନି ସାରା କଲା ବୁଲେଇଲା କଳା କଲା ବୁଲେଇଲା ଗାଁଟା ସାରା କେତିକି ଦୁଃଖ ଲାଗୁଛି ଏ 12 ଘଣ୍ଟା ଖରା କିଏ ମର୍ଚାରେ କିଏ ଆନ୍ଧ୍ର ଚିଙ୍ଗୁଡ଼ି କିଏ ସୁରତରେ ଝାଡୁ ମାରି ଫୁଙ୍କ ମାରି ଲେଟ୍ରିନ୍ କରି କେତେ ଦୁଃଖର ପିଲା ମଧ୍ୟ ଅଛନ୍ତି ଲୋକ ଏ ପଇସା ଖାଇବେ ରାନ୍ଧ ପାଇଁ ଏ ରପତକ୍ଷର ମାଇକ ଝିଅ ପାଇଁ କି ମଶ କଲା କି ବିଷ କଲା କୁଣିଆରେ ଯେମିତି ନଚଉଥିଲା ବସଉଥିଲା ସେଇ ସେମିତି ବଦଲା ମଣିଷ ଗାଁ ସାରା ଉଠେଇଥିଲା ବସେଇଲା କାର ନ ଖାଇ ବୁଢୀ ରାନ୍ଧି ଖଣ୍ଡି ରଖିବେ ଭଗବାନ ଦେବେ ସରକାର ପଇସା ତାଙ୍କ ନଉନାହାନ୍ତି ବଳଦ କିନ୍ତୁ ସେ ବୁଢୀ ବଳଦ ବିକା ପଇସା ରଖିଲେ ସେ ଖାଇଲେ 3 ହେଲା ତାର ଏମିତି ଲୋକ ଖାଇ ଖାଇ ଯାଇଛି ଏ ରାନ୍ଧିକୁ କୋକୁଲେ ଖାପ ହବ ରପତକ୍ଷର ମାଇକ ଝିଅ ଗାଁଟାକୁ ଦିବାଳିଆ କରିଲା ଛୋଟ ଗାଁରେ ଗୋଟେ ମନ୍ଦିର ହଉଥିଲା ମନ୍ଦିର ପାଖରେ 2 ସାଇଡ୍ କରିଲା ଏ ରପତକ୍ଷର ମାଇକ ଝିଅ ଗାଁ ଦିବାଳିଆ କରିଲା ମୋର ଖାଲି ପିତୁଆ କାନ୍ଦୁଛି ମୋର ଭୋଜି ହେଲା ଦିନ ମୋର ପିତୁଆ କାନ୍ଦୁଛି ହଁ ଦେବି ଦେଇ ହେଡ଼ି 8 ଲକ୍ଷ ଟଙ୍କା ବାକି ହେଲି ସେ ପଠେଇ ପଇସା ଖାଇ ନେବି ମୋର 10 ଲକ୍ଷ ମୋର 60 ଲକ୍ଷ ମୋର 60 ଲକ୍ଷ ଲାଗୁଛି ମୁଁ କେତେ କଷ୍ଟ ନେଇ ମୋର ହାଳ ଭାଇଗଲା ମାଉଁସ ଭାଇଗଲା ଖାଇଦେବି ସୁରତ ରାଇଥିଲି ମତେ କେଉଁ ସହ କରିବା ଯାଉଥିଲା ରପତକ୍ଷର ମାଇକ ଝିଅ ପର ସମ୍ପତ୍ତି ଖାଇକି ସହ କରୁଥିଲି ରାନ୍ଧ କେତେ ଭଲ ପକାଇ ଦେଖିନଥିଲା ନା ବେପାର ଅସ୍ତି ନେଇଥିଲା ଯେ ପର ବେପାର କଣ୍ଟିକି ବିକ୍ରି 1 ଲକ୍ଷ ଖର୍ଚ୍ଚ କରିଛି ହେଲା ପ୍ରଶାନ୍ତି ମିରି ଆକ୍ଟିଂ ବରଗିଆର ମାଇକ ଝିଅ ରପତକ୍ଷର ମାଇକ ଝିଅ ଆଉ ନେଲା ନେଲା ଷ୍ଟାଇଲ ସମାନ ସପ୍ତାହେ ମୁଁ ଥିଲି ମ୍ୟାଡାମ ବିଏ ପାସ୍ କରିଛି ମୋ ଘରଟା ଇଞ୍ଜିନିୟର ଚାକିରି ରପତକ୍ଷର ମାଇକ ଝିଅ ନେଇକିରି ପକାଇ ଦେଖିନଥିଲା ନା ବେପାର ଅସ୍ତି ନେଇଥିଲା ଯେ ପର ବେପାର କଣ୍ଟିକି ବିକ୍ରି 1 ଲକ୍ଷ ଖର୍ଚ୍ଚ କରିଛି ହେଲା ପ୍ରଶାନ୍ତି ମିରି